ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, Jalaka Official YouTube channel। ତ ଆଜି ମୁଁ ସକାଳୁ ସକାଳୁ ମଥାରେ ମାନେ ତେଲ ଦେବି, କାହିଁକିନା ମଥା ଧୋଇଥିଲି ତ ମଥାରେ ତେଲ ଦେଇନଥିଲି। ତ ଆଜି ମୁଁ ମଥାରେ ତେଲ ଦେଇଦେବି। ସେଥିପାଇଁ ଏଠି ସୋରିଷ ତେଲକୁ ଟିକେ ଗରମ କରିଦେଉଛି, ମାନେ ଉଷୁମ ଉଷୁମ ଟିକେ ଥିବ, ତାପରେ ମୁଁ ମଥାରେ ଦେବି। ତ ଯେବେ ବି ଦିଏ, ମୁଁ ଏମିତି ହିଁ ଦିଏ, କାହିଁକିନା ମୋର ଆଗରୁ ଚୁଟି ବହୁତ ହି କର୍ଲି ଥିଲା। ତ ଏବେ ଟିକେ ଟିକେ ମାନେ ଷ୍ଟ୍ରେଟ୍ ହେଇଗଲାଣି। ତ ଚାଲନ୍ତୁ, ଏବେ ମୋର ତ ତେଲ ଦେବା ବି ସରିଗଲା। ଏବେ ଆମର ଆଗକୁ ଆମେ କ'ଣ କରୁଛୁ, କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା। ତ ଇଏ ଆମର ଯାଇଥିଲେ ମୁଢ଼ି ଆଣିବା ପାଇଁ, କାହିଁକିନା ଆମର ମୁଢ଼ି ବି ସରିଯାଇଥିଲା। ତ ମୁଢ଼ି ନେଇକରି ଆସିଛନ୍ତି ଆଉ ଆମର ମିକ୍ସଚର୍ ବି ନେଇକି ଆସିଛନ୍ତି। ଦେଖିପାରୁଥିବେ, ଏଠି ଓଡ଼ିଆରେ ଲେଖାଯାଇଛି। ତ ଓଡ଼ିଆ ଦୋକାନ, ସେଇଠୁ ସିଏ ନେଇକି ଆସନ୍ତି। ଆଉ ଆମର ଆୟାଂଶ ପାଇଁ କ'ଣ ଆଣିଛନ୍ତି, ଟିକେ ଚାଲନ୍ତୁ ତାଙ୍କ ପାଖକୁ ଯାଇକି ଟିକେ ବୁଝି ନେବା। ଆଉ ଆମର ଆୟାଂଶକୁ ବି ତାଙ୍କ ମାନେ ସିଏ ଯୁଆଡ଼େ ବି ଯାଆନ୍ତି, ଆୟାଂଶରୁ ମାନେ କିଛି ନା କିଛି ନ ଆଣିଲେ ସିଏ ଆସିକି ପକେଟ୍ ଅଣ୍ଡାଳିବ, ନହେଲେ ଖୋଜିବ କ'ଣ ଆଣିଛନ୍ତି। ତ ତା ଆୟାଂଶ ପାଇଁ ଆଣିଛନ୍ତି ଆମର ପପକର୍ଣ୍ଣ। ତ ଡିମାର୍ଟ ବି ଯାଇଥିଲେ, ତ ଡିମାର୍ଟରୁ ଏ ପପକର୍ଣ୍ଣ ଆଣିଛନ୍ତି। ତ ଏ ପପକର୍ଣ୍ଣଟା ଟେଷ୍ଟି, ବହୁତ ହି ଭଲ ଲାଗେ। ଆଉ ଗୋଟିଏ ପପକର୍ଣ୍ଣ ଅଛି, ମାନେ ଦୁଇ ପ୍ରକାର ପପକର୍ଣ୍ଣ ମିଳେ, କିନ୍ତୁ ଏଇ ପପକର୍ଣ୍ଣଟା ବହୁତ ବି ଭଲ ଲାଗେ। ତ ଆୟାଂଶକୁ ମୁଁ ଦେଇଦେଲି। ତାପରେ ଏଠି ଆପଣମାନେ ଦେଖିପାରୁଥିବେ, ଆମର ମାନେ ମୁଁ ଭାତ ରାନ୍ଧି ସାରିଛି। ତାପରେ ଫୁଲକୋବି ଆଳୁକୁ ତରକାରୀ ବନେଇବି ଆଉ ବିନ୍ସ ଆଳୁକୁ ବି ଭଜା ହେବ। ତ ଆଗ ମୁଁ ଏଇଟା ରୋଷେଇ କରିନେଉଛି, ତାପରେ ଆମର ଏଇ ବନେଇବି ବିନ୍ସ ଆଳୁ ଭଜା। ତ ଇଏ ଆମର ରେଡ଼ି ହେଇଗଲା ଏ ତରକାରୀ। ତାପରେ ମୁଁ ଆଉ ଭିଡ଼ିଓ ବି ଉଠେଇ ପାରିଲିନି, କାହିଁକି ନା ବ୍ୟସ୍ତତାରେ। ତାପରେ ଆମର ଆୟାଂଶ ସହିତ ମୁଁ ସନ୍ଧ୍ୟା ଟାଇମ୍ରେ କିଛି ସମୟ ମାନେ ଜିମ୍ ବଲ୍ରେ ଖେଳିଲି। ତାକୁ ଦେଖିପାରୁଥିବେ, ମାନେ ତା ମୁହଁଟା ଶୁଖିଲା ଅଛି, ତାକୁ ଖେଳିବା ପାଇଁ ଜମା ବି ଭଲ ଲାଗୁନି। ତ ଚାଲନ୍ତୁ, ପୁଣି ଥରେ ଦେଖା ହେବା। ଆଜି ପାଇଁ ଏତିକି, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ତ ଲାଇକ୍, ସେୟାର।